ଦେଖୁଥିବେ ଗାଁରେ ଅନେକ ମହିଳା ରହିଛନ୍ତି, କାହାକୁ ରାସନ କାର୍ଡ଼ ମିଳୁନି, ଆଉ କାହାକୁ ଭତ୍ତା ମିଳିପାରୁନାହିଁ। କିଏ କହୁଛି ମୁଁ ମୋର ପରିଶ୍ରମର ପଇସା ମୁଁ ଖାଉଛି, ମୁଁ ସରକାରୀ ଯୋଜନାକୁ ଭରସା କରିପାରୁନାହିଁ। ତାହେଲେ ଯୋଜନା ଗୁଡ଼ିକ କାହା ପାଇଁ? ଯଦି ଏମାନେ ସରକାରଙ୍କୁ ଭରସା କରିପାରୁନାହାନ୍ତି, ସରକାରଙ୍କ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତ ଏ ଯୋଜନା ସରକାର କାହା ପାଇଁ କରୁଛନ୍ତି? ତମେ ଯେ କେନ୍ତା କେନ୍ତା କରୁଛ ଗୋ? ଗୋଡ଼ ଦୁଖୁଛେ। ଆଚ୍ଛା, ଇଏ ଦୁଇ ପାଣି ନସିଗଲେ କେନ୍ କେତେ ବାଟ ଯାଏସ? ହେ ଭର୍ତ୍ତରା ଲୋକ ବସ୍ ସୁନା କଟା ବାନ୍ଧିକି ଯାଏସୁଁ, ନାଙ୍କ ଚାଲି ଚାଲି ବି ଯାଏସୁଁ, ଗାଡ଼ି ବୁକ୍ ସୁନାରୁ ଯାଏସୁଁ। ନାଇଁ ସୋ, ହଁ ତମର ଘରେ କିଏ କିଏ ଅଛନ୍? ମୋର ଘରେ, ହଁ ମୋର ଘରେ ଲୁ ମରି ଗଲା ନାନୀ ନା ହୋ ନିନ ଭତ୍ତା ପାଏସ? ହଏ ଏବେ ପାଏସି। ଭେତା କେବେ ମରିଗଲେ ଆର କେବେ ଭତ୍ତା ପାଇଲ? ଏବେ ତ ମେଲା ୟା ଦୁଇ ମାସ ତ ହେଇଛେ। ଆର ସ୍ୱାମୀ ମରିଯିବାର କେତେ ବରଷ ହେଲାନ? ପରୁ ତ ମରିଗଲେ ଗୋ। ପରୁ ମରିଗଲେ ଦୁଇ ମାସ ହେଲା ଭତ୍ତା ପାଉଛ? ଭତ୍ତା ପଇସା ଅଟୁଛି? ହେଟା ଆର ଅଟବା କେ ମା, ଚିନି ଖଣା ଚାହା ଗୁଟେ ଘିନିକର ତ ଖାଇବାର ହଉଛେ ନା, ଆର କାଁ କରବ? ଶାଗ ଡାଲ ତେଲ ନୁନ ଘିନବାର ହଉଛେ, ଆର ଖୁଆବାର ହଉଛେ ନା। ଗୋଟେ କଥା ତ, ଜଙ୍ଗଲ ଭିତରେ ଅଛନ୍ତି, ଯୋଜନା ତ ପହଞ୍ଚି ପାରୁନାହିଁ, କାହାକୁ ରାସନ କାର୍ଡ଼ ମିଳୁନି, ଆଉ କାହାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ଆଉ କାହାକୁ ଯେଉଁ ବିଧବା ଭତ୍ତା ବି ମିଳୁଛି ତାହା ମାସକରେ ନିଅଣ୍ଟ ହୋଇପଡ଼ୁଛି। ଅନେକ ମହିଳା ଗାଁ ଭିତରେ ଅଛନ୍ତି, ସମସ୍ତଙ୍କର ସମସ୍ୟା କିଛି ଅଲଗା ଅଲଗା, କାହା ପାଖରେ କ'ଣ ଅଛି କିଛି ଜଣାପଡ଼ୁନି। ଶୌଚାଳୟ ଅଛେ କି ନିନ? ବାଥରୁମ୍ ଲେଟ୍ରିନ୍ ଅଛେ କି ନିନ? ନାଇଁ ନା। କେନ୍କେ ଯାଏସ? ଏ ଡୁଙ୍ଗରକେ ଯାଏସୁଁ। ସାପ କଟିଆ ଡର ଭୟ ତ ଥିବା? ଡରଲେ ହେଲା କେନ୍ତି ଯିମୁ ଦିଦି, ଯାଏସୁଁ ନା। ସରକାର ତ କହିଛନ୍ ସବକିର ଘରେ ପାଇଖାନା ରହିବା, ଗୋଟେ ସମସ୍ତେ ଭଲସେ ଚଲବେ ବୋଲିକରି କହିଛନ୍। ନାଇଁ ଚଲମା ବୋଲୁଛ ଯେ, ଅଛେ ଲାଇଟ୍ ଅଛେ। ନାଇଁ ପାଇଖାନା ଅଛେ କି ନାଇଁ? ପାଇଖାନା ଅଧା ଅଧା ଲୋକେ ମିଳିଛି, ଅଧା ଲୋକେ ନେଇ ମିଳିବାର। ଅଧାକେ ମିଳିଛି? ଆଉ ପାନ କ୍ୟାନ୍ କେନା କରସ ପିଇବାର? ପାନ କ୍ୟାନ, ପାନ କ୍ୟାନ ନେ ଏମିତି ବୋରିଙ୍ଗ ତ ଗୋଟେ ନସଲେ ଗୋଟେ ଖାଇସୁଁ, ସଜା ଆସୁଁ, ପଇସା ଆସୁଲ କରସୁଁ, ଗାଁର ଲୋକ ସଜାସୁଁ, ଦଶ ଥର ଡାକି ଯାଇଲେ ପୁଣି ଆସତ ନେଇ, ଆର ପାଇପ୍ ଆଣି ଯାଏସୁଁ, ପାଇପ୍ ଫାଟି ଯାଇଛେ ବୋଲସ, ଆର କାଁଟା ହେଇଛେ ବୋଲସ, ଡାକି ଗଲେ ଦଶ ଥର ଡାକି ଯାଉଥସ, ହରାଣି କରି ଆର ପଇସା ଠୁଲେ କରି ସଜାସୁଁ, ଆର ଖାଇସୁଁ ପାନ। ରାସ୍ତା ଠାରୁ ପାନୀୟ ଜଳ ସବୁର ସମସ୍ୟା ଏ ଗାଁରେ। ମୋତେ ତ ଲାଗୁଛି ଯାହା ଏ ଦୁଃଖ ରହିଛି, ଯାହା ସମସ୍ୟା ରହିଛି, ସବୁ ଏ ଗାଁ ଉପରେ ଅଜାଡ଼ି ହୋଇପଡ଼ିଛି, ଆଉ ସରକାର ପୁରା ଅଣଦେଖା ହୋଇଯାଇଛନ୍ତି ଏବଂ ଆଖି ବନ୍ଦ କରିଦେଇଛନ୍ତି।